ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ବୀରତ୍ୱର ପ୍ରତୀକ, ଓଡ଼ିଆ ସାମରିକ ପରମ୍ପରାର ଐତିହ୍ୟ। ଇଏ ହେଉଛି ବହିରାଗତ ପ୍ରତ୍ୟେକଙ୍କ ପାଇଁ ଓଡ଼ିଶାର ଉତ୍କୃଷ୍ଟ କଳା ରାଜ୍ୟ ଉତ୍କଳର ବୀରତ୍ୱର ପ୍ରତୀକ ଏବଂ ଶାସନର ପ୍ରତୀକ। ୟାକୁ ଉଠାଇବା ପାଇଁ ଯେତେବେଳେ ଚୀନ ଚକ୍ରାନ୍ତ ହେଲା, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଏହାର ବିରୋଧ କଲା ଏବଂ ଅଧ୍ୟକ୍ଷ ଭାବରେ ଘୋଷଣା କରାଗଲା ଏହି ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ସେତିକି ବେଳେ ସମ୍ଭବ, ତାହା ଆମର ଶବ ଉପରେ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେ ସ୍ଥଳରେ ପ୍ରତିମୂର୍ତ୍ତି ରହିବ, ତାହାର ସୌନ୍ଦର୍ଯ୍ୟକରଣ ହେବ। କିନ୍ତୁ ଆଜି ଯେତେବେଳେ ଶନିବାର ଅବରୋଧ ଅଛି କରୋନା କଟକଣା ଯୋଗୁଁ, ଯାହାକୁ ସଟ୍ଡାଉନ୍ କୁହାଯାଏ, ସେହି ସମୟରେ ଲୋକ ଲଗେଇ ଏ ପ୍ରତିମୂର୍ତ୍ତିକୁ ଉଠାଇ ଦିଆଯାଉଛି ଏବଂ ଉଠାଇବା ବେଳେ ତାହା ଭାଙ୍ଗି ଯାଉଛି। ଯେଉଁ ଆଶଙ୍କା ଆମେ କରିଥିଲୁ ଯେ ପ୍ରତିମୂର୍ତ୍ତିକୁ ଉଠାଇବା ମାନେ ଭାଙ୍ଗିବ, ତାହା ଆଜି ପ୍ରମାଣିତ ହୋଇଛି। ତିନିଟା ପ୍ରତିମୂର୍ତ୍ତି ଭାଙ୍ଗିଛି, ସାଧାରଣ ଲୋକଙ୍କୁ ପ୍ରତାରିତ କରିବା ପାଇଁ ତାକୁ ଅଠା ଦିଆ ଲଗେଇ ଦିଆଯାଇଛି। ତେଣୁ କୌଣସି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଆଜି ପ୍ରତାରିତ କରିଛନ୍ତି। ତାଙ୍କର ପଦାଧିକାରୀମାନେ ଏ ଚକ୍ରାନ୍ତ କରି ୟାକୁ ଭାଙ୍ଗିଦେବେ ଏବଂ କହିବେ ଯେ ଭାଙ୍ଗି ତ ଗଲା, ଆମେ ଆଉ କ'ଣ କରିବୁ ସେଠି। ପୁଣି ତାଙ୍କର ଯେଉଁ ଯୋଜନା ଏ ସ୍ଥଳକୁ ଧ୍ୱଂସ କରିଦେବେ, ଇଏ ଏକ ହୀନ ଚକ୍ରାନ୍ତ। ଏ ଚକ୍ରାନ୍ତକୁ ପଣ୍ଡ କରିବୁ ଏବଂ ବିରୋଧ କରୁଛୁ କୌଣସି ସମୟରେ। ଏହାର ଗୋଟିଏ ଇଞ୍ଚ ମଧ୍ୟ ୟାକୁ ସଙ୍କୁଚିତ କରାଯିବ ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ପ୍ରତିମୂର୍ତ୍ତିକୁ ଦାଗ ଲଗେଇ ଦିଆଯିବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଜାଣିଛନ୍ତି, ପ୍ରତିଶ୍ରୁତି ରକ୍ଷା କରିବା ଜାଣିଛନ୍ତି, ତାହେଲେ ତାହାର ସୌନ୍ଦର୍ଯ୍ୟକରଣ କରନ୍ତୁ, ମୂର୍ତ୍ତି ମରାମତି କରନ୍ତୁ ଅଭିଜ୍ଞ କାରିଗର ଦ୍ୱାରା। ଆଜି ଯେଉଁ କାରିଗର ଆସିଥିଲେ ସେମାନେ ଭାଙ୍ଗିଦେଲେ ଏବଂ ପ୍ରଶ୍ନ ପଚାରିଲା ବେଳେ ସେ ଯେଉଁ ପ୍ରତିଶ୍ରୁତି ଯେଉଁଭଳି ଭାବରେ ବ୍ୟବହାର କଲେ, ସତେ ଯେମିତି ନବୀନ ବାବୁ ଓଡ଼ିଶାବାସୀଙ୍କୁ ପ୍ରତାରିତ କରି ଗୁଣ୍ଡା ଲଗେଇ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଆଜି ବଜ୍ର ନିନାଦିତ କଣ୍ଠରେ ଶପଥବଦ୍ଧ ଆମମାନଙ୍କର ଶବ ଉପରେ, ଏହାର କ୍ଷତି ହେବ ବା ସ୍ଥାନାନ୍ତରିତ ହେବ। ମୁଖ୍ୟମନ୍ତ୍ରୀ ବହୁତ ହେଇଗଲା, ତୁମର ପ୍ରତାରିତ କରିବା ବହୁତ ହେଇଗଲା, ବନ୍ଦ କର ଏ ପ୍ରତାରିତ କରିବା।